2025ର ଆଇପିଏଲ୍ ସରିଲା। ଦୀର୍ଘ 18 ବର୍ଷ ପରେ ବେଙ୍ଗଲୋର ଫାଇନାଲରେ ପ୍ରବେଶ କଲା ଆଉ ଜିତିଲା ମଧ୍ୟ। କିନ୍ତୁ ଏହା ଏକ ଲଜ୍ଜାର ବିଷୟ କି ଯେଉଁ ସମୟରେ ଦଳା ଚକଡ଼ାରେ ପୋଲିସଙ୍କ କଥା ନ ମାନିକି ଚିନ୍ନାସ୍ୱାମୀ ଷ୍ଟାଡିୟମର ବାହାରେ ଦଳା ଚକଡ଼ାରେ ଜୀବନ ବହୁତ ଚାଲିଗଲା। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ଜୀବନ ଯାଇଛି, 25 ଜଣ ଆହତ ଅଛନ୍ତି, ଆହୁରି ଅନେକ କ'ଣ କେମିତି ହେଇଛି। ଏ କଥା ସୋସିଆଲ ମିଡ଼ିଆ ଠାରୁ ନ୍ୟୁଜ୍ରେ ଭାଇରାଲ ହେଲା ପରେ ମଧ୍ୟ ସେଲିବ୍ରେସନର ଭୂତ ମୁଣ୍ଡରେ ଏତେ ସବାର ଥିଲା କି ସେମାନେ ସେଲିବ୍ରେସନକୁ ରୋକିଲେନି। ଏହା ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଲଜ୍ଜାର ବିଷୟ। ତାଠାରୁ ଲଜ୍ଜାର ବିଷୟ କି ଜିତି ସାରିବା ପରେ ବହୁତ ପିଲା ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ଝଗଡ଼ା ଲାଗିଲେ, କିଏ ଜିତିଲା, ସେ ଜିତିଲା, ଯାହା ବି ହଉ। କିନ୍ତୁ ସେହି ପିଲା ଥରୁଟିଏ ବି ତାର ପୋଷ୍ଟ ହଉ, ଷ୍ଟାଟସ୍ ହଉ, କାହା ମାଧ୍ୟମରେ ବି ସେହି ଚାଲି ଯାଇଥିବା ଜୀବନ ପ୍ରତି ଶୋକ ବ୍ୟକ୍ତ କରିବାର ଆମେ ଦେଖିପାରିଲେ ନାହିଁ। ବହୁତ କମ୍, କଦବାଇ କ୍ୱଚିତ। ଆପଣମାନେ ନିଜେ ଭାବନ୍ତୁ, ଏହା ଏକ ଖେଳ, ଏହା କୌଣସି ଯୁଦ୍ଧ କ୍ଷେତ୍ର ନୁହେଁ। ଖେଳ ଏ ବର୍ଷ ଇଏ ଗୋଟେ ଟିମ୍ ଜିତିଛି, ଆର ଥର ଆଉ ଗୋଟେ ଟିମ୍ ଜିତିବ। ଏଟାକୁ ଆମେ ନିଜ ମନରେ ରଖିବା ଦରକାର, ନହେଲେ ଏମିତି ଅନେକ ଜୀବନ ଯିବ। ଆଉ ସେ ଦିନଟି ଗୋଟେ ପ୍ରକାର ବ୍ଲାକ୍ ଡେ ସମସ୍ତଙ୍କ ପାଇଁ, ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ।